ଅନ୍ୟ ମଲ୍ଟିଟେକ୍ ପ୍ରାଇଭେଟ୍ ଲିମିଟେଡ୍ ପାଇଁ ଡିଜିଟାଲ ଏକ୍ଜିକ୍ୟୁଟିଭ୍ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ 5 ଦିନ ମଧ୍ୟରେ ନିମ୍ନ ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 7008088258। ଖବର ସମୟ। ନିର୍ବାଚନ ତାରିଖ ଘୋଷଣା ନ ହେଉ କେନ୍ଦ୍ରାପଡ଼ାରେ ରାଜନୈତିକ ଉଷ୍ମତା ବଢ଼ିବାର ଲାଗିଲାଣି। ଜଣାପଡ଼ୁଛି କି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଙ୍ଗଭାଷୀଙ୍କ ଭୋଟ ଦୁର୍ଗକୁ ଟାର୍ଗେଟ୍ କରୁଛନ୍ତି ଏହି ରାଜନୈତିକ ଦଳମାନେ। 7 ତାରିଖରେ ବିଜେପି ଓ କଂଗ୍ରେସ ଏଠାରେ ସଭା ଓ ସମାବେଶ କରିବାକୁ ପ୍ଲାନିଂ କରିଥିବା ବେଳେ 8 ତାରିଖରେ ବିଜେଡି ଏଠାରେ ରାଜ୍ୟର ସର୍ବବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭ ଦେବା ନାଁରେ ନବୀନଙ୍କ ପାଇଁ ବିଶାଳ ଜନସଭାର ଆୟୋଜନ କରିଛି। ବାଜିନି ରଣବାଦ୍ୟ କି ସଜ ହୋଇନାହିଁ ସେନା, ତଥାପି ରାଜନୈତିକ ରଣର ଆଭାସ ବାରି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପେଟଛେଲା ପଞ୍ଚାୟତର ସରୁମୁହି ପଡ଼ିଆଠାରେ ଆସନ୍ତା 8 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଏକ ସର୍ବବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭ ଦେବେ। ପେଟଛେଲା ପଞ୍ଚାୟତର ଚାରିପାଖରେ ରହିଛି ବଙ୍ଗଭାଷୀମାନଙ୍କ ପଞ୍ଚାୟତ ବଉଳକଣି, ରାମନଗର, ଖରିନାସୀ, ବତୀଘର, ଜମ୍ବୁ, ସୁନିତ ଗ୍ରାମ ପଞ୍ଚାୟତରୁ ହଜାର ହଜାର ବଙ୍ଗବାସୀମାନେ ନବୀନଙ୍କ ନିକଟରେ ଭେଟିବାର ସୁଯୋଗ ଦେଇଛି ବିଜେଡି। ବହୁ ଦିନରୁ ମହାକାଳପଡ଼ାର ବହୁ ଅଞ୍ଚଳ ପାନୀୟ ଜଳ ଅଭାବରୁ ନଦୀ ଓ ପୋଖରୀର ଅସନା ପାଣି ପିଇ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଆସୁଥିଲେ, ଯାହାକୁ ନବୀନ ଦୂର କରିବାକୁ 241 କୋଟି ଟଙ୍କାର ଏକ ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ କରିଛନ୍ତି। 2014 ନିର୍ବାଚନ ବେଳେ ନବୀନ ମଧ୍ୟ ଏହି ଅଞ୍ଚଳରେ ଏକାଧିକ ସଭା ସମାବେଶ କରି ବିଜେଡି ସପକ୍ଷରେ ବହୁ ଭୋଟ ହାତେଇବାକୁ ସକ୍ଷମ ହୋଇଥିଲେ। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ନବୀନଙ୍କର ଏହା ଆଗୁଆ ରାଜନୈତିକ ସମାବେଶ ବୋଲି କୁହାଯାଇଛି। 2014 ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦିବଂଗତ ନେତା ବଳରାମ ପରିଡ଼ା ଶେଷରେ ନିଜର ସମର୍ଥକମାନଙ୍କ ସହିତ ନିଜେ ବିଜେଡ଼ିରେ ସାମିଲ ହୋଇଯାଇଥିବାରୁ ଏଠାରେ କଂଗ୍ରେସର ଅଣ୍ଟା ଭାଙ୍ଗି ପଡ଼ିଥିଲା। ଦୁର୍ବଳ କଂଗ୍ରେସ ଅଣ୍ଟାକୁ ସଳଖିବାକୁ ଆଗରୁ ଉଦ୍ୟମ କରିପାରୁନଥିବା ରାଜ୍ୟ କଂଗ୍ରେସ ଆସନ୍ତା 7 ତାରିଖରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଙ୍ଗଭାଷୀଙ୍କ ଗଡ଼ରେ ଦମଦାର ରାଜନୈତିକ ସଭା କରିବାକୁ ଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ ଆଦି ବହୁ ନାମୀଦାମୀ ନେତାଙ୍କୁ ବଙ୍ଗଭାଷୀଙ୍କ ନିକଟରେ ଛିଡ଼ା କରିବାକୁ ଯୋଜନା ଶେଷ ପର୍ଯ୍ୟାୟରେ। କଂଗ୍ରେସ ଏହି ନିର୍ବାଚନ ମଣ୍ଡଳୀରେ ଯୁବନେତା ବିଭ୍ରାଂଶୁ ଲେଙ୍କାକୁ ପ୍ରୋଜେକ୍ଟ କରିବାକୁ ଯାଉଥିବା କୁହାଯାଇଛି। ସେହିପରି ବିଜେପି ମଧ୍ୟ ବଙ୍ଗଭାଷୀଙ୍କୁ ଟାର୍ଗେଟ୍ କରିବାକୁ ଯାଇ ବଙ୍ଗଭାଷୀ ଅଞ୍ଚଳ ଭାବରେ ପରିଚିତ ଜମ୍ବୁଠାରେ ଜନପରାମର୍ଶ ପଦଯାତ୍ରା କରିବାର ଯୋଜନା କରିଛି। ଅଧ୍ୟାପକ ଚାକିରି ଛାଡ଼ି ଏଥର ବିଜେପିରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପଟ ଶିଷ୍ୟ ଭୁବମୋହନ ଜେନା ଏହି ଯାତ୍ରାରେ ତାଙ୍କର ଦଳବଳ ନେଇ ପହଞ୍ଚିବାକୁ ତାରିଖ ଘୋଷଣା କରିଛନ୍ତି। ଏହାଛଡ଼ା ମାଟି ପାଇଁ ପାର୍ଟି ଛାଡ଼ିଥିବା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେବାକୁ ବିଜୟଙ୍କ ସମର୍ଥକମାନେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋଜବାଇନୀ ପୀଠରେ ବିଶାଳ ସମାବେଶର ଆୟୋଜନ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ସାରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନେତାଙ୍କ ସଭା ଓ ସମାବେଶ ରାଜନୈତିକ ବାତାବରଣକୁ ଗରମ କରିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଅନ୍ୟ ମଲ୍ଟିଟେକ୍ ପ୍ରାଇଭେଟ୍ ଲିମିଟେଡ୍ ପାଇଁ ଡିଜିଟାଲ ଏକ୍ଜିକ୍ୟୁଟିଭ୍ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ 5 ଦିନ ମଧ୍ୟରେ ନିମ୍ନ ନମ୍ବରରେ ଯୋଗାଯୋଗ କରନ୍ତୁ। ନମ୍ବରଟି ହେଲା 7008088258। ଖବର ସମୟ।